ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ହେଲା ମାର୍ଚ୍ଚ 2 2023 ମସିହାରେ ଗୁରୁବାର ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେହି ସୁଦଶା ବ୍ରତ ନୂଆ ବିବାହ କରୁଥିବା ବୋହୂମାନେ ଓ ପୁରୁଣା ବୋହୂମାନେ ଏହି ସୁଦଶା ବ୍ରତ କରିବେ କି ନାହିଁ, ଆଜିର ଭିଡ଼ିଓଟି। ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଛୋଟିଆ ଲାଇକ୍ଟେ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଧ୍ୟାନ ଦେଇ ଶୁଣିବେ, ବିଲକୁଲ ସ୍କିପ୍ କରିବେ ନାହିଁ ଓ ବା କାଟିବେ ନାହିଁ। ଯଦି ବି ସ୍କିପ୍ କରିବେ, ତାହେଲେ କିଛି ଜାଣିପାରିବେ ନାହିଁ। ଓଷା ସୁଦଶା ବ୍ରତର ଓଷାଟି ଏ ବର୍ଷ 2023 ମସିହା ମାର୍ଚ୍ଚ 2 ତାରିଖରେ ହେଉଛି କି ନାହିଁ। ଏ ବର୍ଷ ସୁଦଶା ବ୍ରତ ପଡ଼ୁଛି 2 ତାରିଖ, ମାର୍ଚ୍ଚ ମାସ 2023। ସୁଦଶା ବ୍ରତ ପଡ଼ୁଛି, ପାଞ୍ଜିରେ ଲେଖା ହେଇଛି, କିନ୍ତୁ ଆପଣମାନେ ଭାବୁଥିବେ କ୍ୟାଲେଣ୍ଡରରେ କାହିଁ ତ ଲେଖା ହେଇନି। ଲେଖାଯାଇ ନାହିଁ। ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିବେ, ଦେଖନ୍ତୁ ବା ଶୁଣନ୍ତୁ, ଜାଣିପାରିବେ। ଆମର ପକ୍ଷ ଭିତରେ ଦୁଇଟି ପକ୍ଷ, ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ସେଥିମଧ୍ୟରୁ ଶୁକ୍ଳ ପକ୍ଷ ଓ ତିଥି ଭିତରେ ଦଶମୀ ତିଥି, ବାର ଭିତରେ ଗୁରୁବାର, ଏସବୁ ମିଶିଲେ ଶୁକ୍ଳପକ୍ଷ, ଦଶମୀ ତିଥି, ଗୁରୁବାର, ଏହି ତିନି ଗୋଟି ମିଶିଗଲେ ଆମର ସୁଦଶା ବ୍ରତ ପାଳନ କରିଥାଉ। ଏହି ମାର୍ଚ୍ଚ 2 ତାରିଖରେ ଫଗୁ ଦଶମୀ ଓ ଶ୍ରୀମନ୍ଦିରରେ ପ୍ରତିଷ୍ଠା ଦିବସ ଓ ଗୁରୁବାର ପଡ଼ୁଛି ଦଶମୀ। ଏହି ମାର୍ଚ୍ଚ 2 ତାରିଖ ଦିନ ବହୁତ ଭଲ ଦିନ, କିନ୍ତୁ ଏଇ ମାର୍ଚ୍ଚ 2 ତାରିଖ ଦଶମୀ ତିଥି ଗୁରୁବାର ଦିନ 6:40 ପର୍ଯ୍ୟନ୍ତ ରହୁଛି ବା ପ୍ରାତଃ 6:40 ପର୍ଯ୍ୟନ୍ତ ଦଶମୀ ତିଥି ରହୁଛି। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ପାଞ୍ଜିରେ ମଧ୍ୟ ଲେଖାଯାଇଛି। ଏ ପାଞ୍ଜି ହେଲା ଜଗନ୍ନାଥ ପାଞ୍ଜି। ଜଗନ୍ନାଥ ପାଞ୍ଜିରେ ଲେଖାଯାଇଛି 6:40 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ପାଞ୍ଜିରେ ଲେଖାଯାଇଛି 6:40 ପରେ ଶିମ୍ବ ଖାଇବା ମନା। ଏକାଦଶୀ ତିଥିରେ ଶିମ୍ବ ଖାଇବା ନାହିଁ, ସେଥିପାଇଁ 6:40 ପରେ ଶିମ୍ବ ଖାଇବା ମନା। ତାହେଲେ ଗୁରୁବାର ପ୍ରାତଃ 6:40 ପରେ ଏକାଦଶୀ ହେଉଛି। ସେଥିପାଇଁ ନୂଆ ବୋହୂମାନେ ଓ ପୁରୁଣା ବୋହୂମାନେ ସୁଦଶା ବ୍ରତ ମାର୍ଚ୍ଚ 2 ତାରିଖରେ କରିପାରିବେ ନାହିଁ। ଯଦି ପୁରୁଣା ବ୍ରତଧାରୀ କରିବେ, ଚାହିଁବେ କରିବା ପାଇଁ, ତାହେଲେ ବ୍ରତ କରିବା ପାଇଁ ରାତି ବୁଧବାର ରାତିରେ ସବୁ ସଜଡ଼ାସଜଡ଼ି କରି, ଘର ପୋଛାପୋଛି କରି ରଖିଥିବେ। ଗୁରୁବାର ଭୋର 3ଟାରେ ଉଠି ଘରଦ୍ୱାର ବାସି କାମ ସାରି ଓ ମୁଣ୍ଡ ଧୋଇ, ହଳଦୀ ଲଗାଇ ଗାଧେଇ, ଘର ଠାକୁର ପୂଜା କରି ଓ ଅଳତା ସିନ୍ଦୁର ଲଗେଇ 6:40 ପୂର୍ବରୁ ଠାକୁରଙ୍କର, ମା ଲକ୍ଷ୍ମୀଙ୍କର ଠାକୁର ଘରେ ଯେଉଁ ଫଟୋ ଥାଏ, ସେ ଫଟୋ ପାଖରେ ହଳଦୀ ପାଣିରେ ବ୍ରତକୁ ବୁଡ଼େଇ ଓ ପିଢ଼ା ପଟାରେ ବ୍ରତକୁ ଥୋଇ, ଦୁବ ବରକୋଳି ପତ୍ର ବୁଲେଇ, ବନ୍ଦାପନା, ଗୁଡ଼, କଦଳୀ, ଛେନା ଚକଡ଼ି ମାଆଙ୍କ ପାଖରେ ଭୋଗ କରି ବ୍ରତରେ ସାତ ଗୋଟି ଗଣ୍ଠି ଦେବେ ମାଆଙ୍କର ନାମ ନେଇ। ତାହେଲେ ବ୍ରତ ଏହିପରି ପୁରୁଣା ବୋହୂମାନେ କରିପାରିବେ। ନୂଆ ବ୍ରତଧାରୀ ବୋହୂମାନେ ବା ନୂଆ ବିବାହିତ ବୋହୂମାନେ ପ୍ରଥମେ ଫାଷ୍ଟ ଟାଇମ୍ ଏ ସୁଦଶା ବ୍ରତ କରିବେ ନାହିଁ କି ପୁରୁଣା ବୋହୂମାନେ ବି କରିବେ ନାହିଁ। କିନ୍ତୁ ଯେଉଁମାନେ ଚାହିଁବେ କରିବାକୁ, ମୁଁ କହିଲି ଏହିପରି ଯଦି କରିବେ ହେଇପାରିବ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ନୂଆ ନୂଆ ପୂଜାବିଧିର ଭିଡ଼ିଓ ନେଇ। ଛୋଟିଆ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ ଓ ଆପଣମାନଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ ମାନଙ୍କ ପାଖକୁ ଭିଡ଼ିଓକୁ ହ୍ୱାଟ୍ସଆପ୍ ଓ ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।